हेलो व्यूअर्स, वेलकम अगेन टू माय चैनल। चलंतु आमे आज पढ़िबा ओडिया साहित्य कथा, जहार आद्य भाग आपण माने नवम श्रेणी में पढ़ी सारी। एठी अच्छी आधुनिक भाग दशम श्रेणी में। 1870 मसीह ओडिया साहित्यर जो क्रम विकास घटी ताहा एही चैप्टर टी रे आलोचना करा जाइछि। ताकु कि विभिन्न विभाग द्वारा डिविजन भी करा जाइछि, राधानाथ युग, सत्यवादी युग एवं सबुज पर्व, प्रगति पर्व, अत्याधुनिक पर्व, उत्तर अत्याधुनिक आ उत्तर आधुनिक पर्व विभिन्न विभाग रे विभक्त करा जाइछि। एवं सेई समय गुड़ी करे केऊं केऊं कवि, केऊं केऊं लेखक, केऊं केऊं महाभव माने निजर माने रचना गुड़िक रचना बळी गुड़िक देकी ओडिया साहित्य को अमर करि देछंती, से विषय रे एही चैप्टर टी रे पूरा देछि। एहा को प्रस्तुत करा पडिछंती ओडिया सिलेबस कमिटी, जो माने पूरा CHSC हो BSC हो जेर ओडिया सिलेबस बनौछंती बही गुड़िक, से विषय ही एथिरे अछि। ए जो चैप्टर रे साधारणतः क्वेश्चन गुड़िक शॉर्ट क्वेश्चन गुड़िक आसीबो, साधारण प्रश्न पचरा जीव, सरलार्थ किंबा दीर्घ उत्तरमूलक प्रश्न आसीबो नहीं। ख्रीष्टीय ऊनविंश शताब्दी रो, ख्रीष्टीय ऊनविंश मीन्स ख्रीष्टाब्द जो आरंभ होला, BC AC जो AD आउ BC जो पढ़ुच बिफोर ख्रीस्ट, से सबुरे ख्रीष्टीय ऊनविंश शताब्दी रो आरंभ रो इंग्रेज माने ओडिशा को अधिकार कलापरे ओडिशा समेत समग्र भारतवर्ष इंग्रेज शासनाधीन हो जाइथिला। ओडिशा रे जदियो इंग्रेज मानक विरुद्ध रे बक्सी, जगबंधु विद्याधर महापात्र, सुरेंद्र साय, तापंग दल बेहेरा प्रमुख विभिन्न समय रे विद्रोह करथिले, ता आधुनिक अस्त्र शस्त्र रे सज्जित सेना बाहिनी इंग्रेज सेना बाहिनी के पाखरे बेसी दिन तिष्ठि पारि नथिले। सोचतुर इंग्रेज माने सूर्यास्त नीलाम आईन द्वारा ओडिशार कृषक और जमी मालिकों जमी को हस्तांतरित कर नूतन सृष्ट अनुगत जमीदार दायित्व न्यस्त करदे, फलर ओडिया जाति दारिद्र्य भितर रही नाना कु संस्कार बुड़ी रहा बाध्य हो गला। एही समय रे जो राजा और जमीदार माने रहिले से माने जनसाधारण प्रति अनुदार भाव पोषण कले, नाना अत्याचार शोषण पीड़न भितर ओडिया जाति हा उतास भितर जीवन कटेबा को बाध्य होला। क्रिश्चियन मिशनरी माने 1822 मसीहारु ओडिशा रे मिशन स्कूल माने प्रतिष्ठा आरंभ कर देले, एवं से शिक्षा दानर व्यवस्था कले एवं ओडिया मानको सेई सब स्कूल को पाठ पढ़ीबा पई पठाइले नाही। ऊनविंश शताब्दी प्रथमार्ध भय आतंक अशिक्षा अंधविश्वास इत्यादि द्वारा ओडिया जाति को संपूर्ण आत्मविलुप्त करथिला। जे ओडिया दिने निजर कारुकार्य निजर वणिज व्यापार पई समृत थिला, निजर सामरिक कला पई प्रसिद्ध थिला, से ओडिया आज ऊनविंश शताब्दी रे धीरे धीरे रसातल को पड़गला। एवं से ही समय रे नौक दुर्भिक्ष पड़ा 1866 मसीह रे, जहार करुण दृश्य जो माने अंगे निभेइछंती से माने ही जानिछंती, जेमिति गोटे जाति आम जाति इतिहास रे परिणत हो गला, एवं जेमिति नौक दुर्भिक्ष रे ओडिया जाति शमशान हो गला। एही महाशमशान रु सुप्त ओडिया जाति रहला निद्रा भंग, तार हैला आत्मजागृति। जितेबेले आमे कष्ट सही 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 पूरा पत्थर हो जाबा, सेतेबेले आमे निजकु खोजिकी पाई परबा, मातृभाषा और मातृभूमि को आधार करी ओडिया जातीयतर शुभ शंख निदान निनादित होइतिला, एवं सेही शंखध्वनि कर्मजोगी गौरी शंकर राय प्रतिष्ठित और संपादित उत्कल दीपिका 1866 प्रथम वादन करथिला, ताहार ताहा प्रतिध्वनित होइथिला समग्र ओडिशा रे। से जो गौरी शंकर राय जो शंखनाद करथिले मातृभाषा को बंचाई रखिबा पई, मातृभूमि रो सम्मान बंचाई रखिबा पई, ताहा पूरा ओडिशा रे प्रतिध्वनित होइथिला। सेई भली भाबरे उत्कल दीपिका परे बालेश्वर संवाद बाहिका, उत्कल हितेशणी, ओडिया नव संवाद, संबलपुरी हितेशणी, उत्कल पुत्र आदि संवाद पत्रिका, उत्कल दर्पण 1878, उत्कल मधुप 1878, उत्कल प्रभा 1891,
ଉତ୍କଳ ସାହିତ୍ୟ 1897, ମୁକୁର 1906, ସତ୍ୟବାଦୀ 1915 ଆଦି ସାହିତ୍ୟ ପତ୍ରିକା। ଏହି ସାହିତ୍ୟ ପତ୍ରିକା ମାନେ ଯେତେବେଳେ ବାହାରିଲା ସେତେବେଳେ ଯେଉଁ ମହାମୁନିଷୀ ମାନେ ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ ପ୍ରାଣପ୍ରଣେ ଉଦ୍ୟମ କରିଥିଲେ ସେମାନେ ଏହି ସବୁ ପତ୍ରିକା ମାନଙ୍କରେ ନିଜର ଲେଖାକୁ ଦେଇକରି ଲୋକମାନଙ୍କ ମଧ୍ୟରେ ଭାଷା ଆନ୍ଦୋଳନର ମଞ୍ଜି ପୋତି ଦେଇଥିଲେ। ଉନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କଲିକତା ଏକ ମୁଖ୍ୟ ସହରରେ ପରିଣତ ହୋଇଥିଲା, କାରଣ ସେଠାରେ ଇଂରେଜମାନଙ୍କର ରାଜଧାନୀ ଥିଲା। ସେଠାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟି ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା, ଫଳରେ ବଙ୍ଗଳାରେ ରେନେନ୍ସା ବା ନବଜାଗରଣ ଦେଖାଗଲା। ରାଜା ରାମମୋହନ ରାୟ ପ୍ରତିଷ୍ଠା କଲେ ବ୍ରାହ୍ମ ଧର୍ମ 1828 ଖ୍ରୀଷ୍ଟାବ୍ଦରେ। ଏହି ଧର୍ମ ପିତୁଳା ପୂଜାକୁ ବିରୋଧ କରି, ପିତୁଳା ମିନ୍ ମୂର୍ତ୍ତି ପୂଜାକୁ, ଏକସ୍ୱର ବ୍ରହ୍ମନାଦ ଉପରେ ଗୁରୁତ୍ୱ ଦେଲା। ଏହି ନବଜାଗରିତ ଚେତନାରେ ଯେଉଁ ସବୁ ଆଭିମୁଖ୍ୟ ପ୍ରକାଶ ପାଇଲା ତାହା ହେଲା ମାନବ ବନ୍ଦନା, ସମାଜ ସଂସ୍କାର, ମାତୃଭୂମି ଓ ମାତୃଭାଷା, ନାରୀ ଶିକ୍ଷା, ପ୍ରକୃତି ପ୍ରୀତି, ନାରୀ ସ୍ୱତନ୍ତ୍ରତା, ବ୍ୟକ୍ତି ସ୍ୱତନ୍ତ୍ରତା ଏବଂ ଈଶ୍ୱର ଭାବନା, ଇତିହାସ ଐତିହ୍ୟ ପ୍ରତି ଶ୍ରଦ୍ଧା ଓ ବିଜ୍ଞାନ ମନସ୍କତା, ବିଧବା ବିବାହ ପ୍ରତି ସମର୍ଥନ, ବାଲ୍ୟ ବିବାହର ବିବାହ ଏବଂ ସେହି ସମୟରେ ରାଜା ରାମମୋହନ ରାୟ ମଧ୍ୟ ସତୀଦାହ ପ୍ରଥାର ବିରୋଧ କରିଥିଲେ ଏବଂ ତାକୁ ସମୂଳ ଭାବରେ ନାମ ଦେଶରୁ ହଟାଇ ଦିଆଯାଇଥିଲା। ଏହି ସମୟରେ ବଙ୍ଗଳାର ନୂତନ ଲେଖକ ଗୋଷ୍ଠୀର ମଧ୍ୟ ଆବିର୍ଭାବ ଘଟିଲା। ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର ସେନ, ନବୀନ ସେନ, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ, ନବୀନ ସେନ, ହେମଚନ୍ଦ୍ର, ରବୀନ୍ଦ୍ରନାଥ ଟାଗୋର ପ୍ରମୁଖ ଲେଖକମାନେ ବଙ୍ଗଳା ଭାଷାରେ ରଚନା କଲେ ନୂତନ କାବ୍ୟ, କବିତା ଏବଂ ସଂକଳନ ଗୁଡ଼ିକ। ଇଏ ତ ଗଲା କଲିକତାର କଥା। କଲିକତାରେ ରହିକି ଉଦ୍ବୋଧ ହୋଇକି ଆମ ଓଡ଼ିଆ ଜାତିର ବହୁତ ମହାନ ଲେଖକମାନେ ଆଉ ଲେଖିକାମାନେ ମଧ୍ୟ ନିଜ ଜାତି ପାଇଁ, ନିଜ ଭାଷା ପାଇଁ ଆନ୍ଦୋଳନ କରିବା ପାଇଁ ଅଣ୍ଟା ବିଢ଼ିଲେ। ସେଇ କିଛି ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବା ପାଇଁ ଇଂରେଜ ଲୋକମାନେ କ'ଣ କଲେ କି ଗୋଟେ ଚାଲିଲା ଚକ୍ରାନ୍ତ, କୂଟଚକ୍ର ଚାଲିଲା। ତ ଭାଷା ଆନ୍ଦୋଳନକୁ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା ସେତେବେଳେ ମଣିଷ ଓଡ଼ିଆର ଜନ୍ମ ହୋଇଥିଲା, ନବଜନ୍ମ ହୋଇଥିଲା। ଯେଉଁ ଓଡ଼ିଆ ଭାଷାକୁ ଓଡ଼ିଶାରେ ଉଠାଇ ଦେବା ପାଇଁ ଯେଉଁ କୁଚକ୍ରାନ୍ତ ଚାଲିଥିଲା ତାକୁ, ସେଇ ଆଦେଶକୁ ବିରୋଧ କରିବା ଆରମ୍ଭ ହେଲା, ହେଉଛି ଭାଷା ସୁରକ୍ଷା ଆନ୍ଦୋଳନ, ଯାହା 1869 ଆଉ 70 ମସିହାରେ ଆରମ୍ଭ ହୋଇଥିଲା। ଏହି ଓଡ଼ିଆ ଭାଷା ମରଣ ସଙ୍କଟକୁ ଏବଂ ଓଡ଼ିଆ ଭାଷାକୁ ମରଣ ସଙ୍କଟରୁ ରକ୍ଷା କରିଥିଲା। ଏହି ମାତୃଭାଷା ପ୍ରୀତିରୁ ଜନ୍ମ ନେଲା ଆଧୁନିକ ଓଡ଼ିଆ ସାହିତ୍ୟ। ଇଂରେଜ ଶିକ୍ଷାପ୍ରାପ୍ତ ତରୁଣ ଗୋଷ୍ଠୀଙ୍କ ମଧ୍ୟରୁ କେତେକ ସମାଜ ଓ ମାତୃଭୂମି ସଚେତନ ଶିକ୍ଷିତ ବ୍ୟକ୍ତି ପ୍ରାଚୀନ ଓଡ଼ିଆ ସାହିତ୍ୟ ପ୍ରତି ବିତସ୍ପୃହ ହୋଇ ସୃଷ୍ଟି କଲେ ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶର ନୂତନ ଓଡ଼ିଆ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା କାହାଣୀ ଇତ୍ୟାଦି। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ ହେଲା ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି। ଯେଉଁ ନବରୁଚି ଓ ନବଚେତନା ଦେଖାଦେଲା ତାହା ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବର ହେଲା ପ୍ରଧାନ ଉପଜୀବୀ। ଯଦିଓ ଆଧୁନିକ ଚେତନାର ଭିନ୍ନ ଭିନ୍ନ ଦିଗ ସାହିତ୍ୟର ରୂପ ନେଲା, ତଥାପି ଉପନିବେଶିକ ଶାସନ ଭିତରେ ଯେଉଁ ମାନସିକତା ଜନ୍ମ ନେଇଥିଲା ତାହା ଉପନିବେଶିକ ମାନସିକତାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିଲା ନାହିଁ ଓ ସେହି ସାହିତ୍ୟ ମଧ୍ୟ ସେଥିରୁ ମୁକ୍ତ ନ ହୋଇଗଲା ଉପନିବେଶିକ ଆଧୁନିକ ସାହିତ୍ୟ। ସମୟକ୍ରମେ ସମସ୍ତେ ବଦଳନ୍ତି, ଆମ ଭାଷା ବି ବଦଳିଲା, ଆମେ ଏବେ ବହୁତ ଓଡ଼ିଆ କହିବାକୁ ବି ଲାଜ ଲାଗୁଛି ବହୁତ ଲୋକମାନଙ୍କୁ, କିନ୍ତୁ ପିଲାମାନେ କେବେ ବି, ମାଇ ଡିଅର୍ ଷ୍ଟୁଡ଼େଣ୍ଟସ୍, ନଟ୍ ଓନ୍ଲି ମାଇ ଡିଅର୍ସ ମାଇ ଭିୟର୍ସ, କି ନିଜ ଭାଷା କହିବା ପାଇଁ କେବେ ନିଜକୁ ଅପମାନିତ ମନେ କରିବନି। ଭାଷା ହେଉଛି, ଆମେ ଯେତେ ଭାଷା ଶିଖିବା ସେତେ ଭଲ, କିନ୍ତୁ ମାତୃଭାଷା ହେଉଛି ମାଆର ଭାଷା, ତେଣୁକରି ମାଆର ଭାଷାକୁ ଆମେ ଯେମିତି ଆମ ମାଆକୁ କେବେ ଅସମ୍ମାନ କରିପାରିବା ନାହିଁ, ସେମିତି ଆମ ଭାଷାକୁ ମଧ୍ୟ କେବେ ଅସମ୍ମାନ କରିବା ପାଇଁ। ହଁ, ଆମେ ଆଧୁନିକ ଯୁଗରେ ବଞ୍ଚୁଛୁ, ଆମେ ବୁଝୁଛୁ ବସୁନ୍ଧୈବ କୁଟୁମ୍ବକମ୍, ଇଂଲିଶ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଆମେ ଯଦି ତାକୁ ନ ଶିଖିବା, ତାକୁ ନ କହିବା, ତାହେଲେ ଆମେ
ଆଗକୁ ବଢ଼ିପାରିବା ନାହିଁ, କିନ୍ତୁ ଆମେ ଆଗକୁ ବଢ଼ିବାର ଅର୍ଥ ନୁହେଁ କି ଆମେ ଆମ ଜିନିଷ ନିଜତ୍ଵ ହୋଇ ପଛକୁ ବି ଚାହିଁବାନି, ଆମେ ଆମର ଅତୀତକୁ ଗୋଡ଼ରେ ଠେଲିଦେବା, କିନ୍ତୁ ନିଜ ସବୁ ଶିଖ, ସବୁ ଭାଷା ଶିଖ, ସବୁ ନୂଆ ଜିନିଷ ଜାଣ, କିନ୍ତୁ ନିଜ ମାତୃଭାଷାକୁ ବି ଭଲ ପାଅ। ନେକ୍ସଟ ଭିଡ଼ିଓରେ ଓଡ଼ିଆ ସାହିତ୍ୟ କଥାର ଡିଟେଲ୍ସ ଗୁଡ଼ିକ ମୁଁ ସବୁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ପଢ଼େଇବି। ଷ୍ଟେ ଟ୍ୟୁନ୍ସ।